ଆଜି ଆସନ୍ତୁ ଜାଣିବା ଖଜୁରୀର ଉପକାରିତା। ବାସ୍ତବରେ ଖଜୁରୀ ଏବଂ ଚୁଆରା ସମାନ ଫଳର ଦୁଇଟି ଭିନ୍ନ ରୂପ ଏବଂ ସେମାନଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ। ଏହି ଦୁଇଟିକୁ ତାଜା ଖଜୁରୀ ଏବଂ ଚୁଆରାକୁ ଶୁଖିଲା ଖଜୁରୀ ଭାବରେ ଜଣାଶୁଣା। ଖଜୁରୀଗୁଡ଼ିକ ଦୁନିଆର ସର୍ବପୁରାତନ ଚାଷ କରୁଥିବା ଫଳ ମଧ୍ୟରୁ ଗୋଟିଏ ଭାବରେ ବି ବିବେଚନା କରାଯାଏ। ପ୍ରାଚୀନ କାଳରେ ଖଜୁରୀ ଏବଂ ଚୁଆରା ଦୁନିଆର କେବଳ ଅଳ୍ପ କିଛି ଅଂଶରେ ସୀମିତ ରହିଥିଲା, କିନ୍ତୁ ସମୟ ଗଡ଼ିବା ସହିତ ଖଜୁରୀର ମଧୁରତା ମଧ୍ୟ ସମଗ୍ର ବିଶ୍ୱରେ ଲୋକଙ୍କ ହୃଦୟରେ ସ୍ଥାନ ପାଇଲା। ନିୟମିତ ଖଜୁରୀ ଖାଇବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ ବା ରକ୍ତ ବୃଦ୍ଧି ହୋଇଥାଏ। ଖଜୁରୀରେ ମାଛ ମାଂସ ଠାରୁ ଅଧିକ ଶକ୍ତି ପ୍ରଦାନ କରୁଥିବା ପୌଷ୍ଟିକ ତତ୍ତ୍ୱ ଭରପୁର ରହିଛି। ନିୟମିତ ଖଜୁରୀ ଖାଇବା ଦ୍ୱାରା ଶାରୀରିକ ଦୁର୍ବଳତା ନଷ୍ଟ ହୋଇଥାଏ। ଖଜୁରୀକୁ ଶକ୍ତିବର୍ଦ୍ଧକ ଧାତୁ ବର୍ଷକ ଫଳ ରୂପେ ବିବେଚନା କରାଯାଏ। ହୃଦରୋଗୀଙ୍କ ପାଇଁ ଖଜୁରୀ ବରଦାନ ସଦୃଶ୍ୟ। ଖଜୁରୀ ସେବନ ଦ୍ୱାରା ଶରୀରରେ ରକ୍ତ ଏବଂ ପିତ୍ତ ବିକୃତି ମଧ୍ୟ ନଷ୍ଟ ହୋଇଥାଏ। ରାତିରେ 10ଟି ଖଜୁରୀକୁ ପାଣିରେ ଭିଜାଇ ରଖନ୍ତୁ। ସକାଳୁ ଉଠି ଖାଲି ପେଟରେ ଖଜୁରୀ ସହ ସେହି ପାଣିକି ସେବନ କଲେ ସନ୍ଧିଶୋଥ ବା ଆଣ୍ଠୁଗଣ୍ଠି ବିନ୍ଧାରୁ ମୁକ୍ତି ମିଳିଥାଏ। ଖଜୁରୀ ସହିତ ଅଶ୍ୱଗନ୍ଧା ଚୂର୍ଣ୍ଣ ମିଶାଇ କ୍ଷୀର ସହିତ ସେବନ କଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। ଯେଉଁ ସ୍ତ୍ରୀ ଲୋକଙ୍କ ଶାରୀରିକ ଦୁର୍ବଳତା କାରଣରୁ ମାସିକ ଋତୁସ୍ରାବର ଅନିୟମିତ ହୋଇଥାଏ, ସେମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ରାତିରେ 5ଟି ଖଜୁରୀ ସେବନ କଲେ ମାସିକ ଋତୁସ୍ରାବରୁ ଲାଭ ହୋଇଥାଏ। ଖଜୁରୀରେ ଚର୍ବି 5 ଗ୍ରାମ, ପ୍ରୋଟିନ୍ 2 ଗ୍ରାମ, ପଟାସିୟମ୍ 20%, ମ୍ୟାଗ୍ନେସିୟମ୍ 14%, କ୍ୟାଲସିୟମ୍ 6.5%, ମାଙ୍ଗାନିଜ୍ 15%, ଆଇରନ୍ 5%, ଭିଟାମିନ୍ B6 12% ରହିଛି। ଖଜୁରୀ ବିଷୟରେ ଆହୁରି କିଛି ଜାଣିବାକୁ ହେଲେ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ଆହୁରି ତଥ୍ୟ ଦେଇପାରିବେ। ନମସ୍କାର।